ହେଲା ଅନିଶ୍ଚିତତା। ପୌର ନିର୍ବାଚନ ପାଇଁ ଫିଟିଲା ରାସ୍ତା। ରାଜ୍ୟରେ ଆଗାମୀ 6 ମାସ ଭିତରେ ହୋଇପାରେ ପୌର ନିର୍ବାଚନ। ହାଇକୋର୍ଟଙ୍କ ନିଷ୍ପତ୍ତି ଆଗରେ ହାର ମାନିଲେ ରାଜ୍ୟ ସରକାର। ଏଣିକି 64% ନୁହେଁ ବରଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ 50%ରେ ସୀମିତ ରହିବ ସଂରକ୍ଷଣ ହାର। ବିଧାନସଭା ସ୍ଥିତ ଅଧିବେଶନରେ ପୌର ନିୟମରେ ସଂଶୋଧନ ନେଇ ଆସିପାରେ ବିଧେୟକ। ଗୃହରେ ପାରିତ ହେବା ପରେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରିବେ ସରକାର। ଏହାପରେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାର ସୀମା ପୁନଃ ନିର୍ଦ୍ଧାରଣ ଓ ୱାର୍ଡ ସଂରକ୍ଷଣ କାର୍ଯ୍ୟ ସାରିବେ ଆଉ ଏହାର 4 ମାସ ଭିତରେ ଭୋଟର ଲିଷ୍ଟ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ ଏବଂ ନିର୍ବାଚନ ହେବ ବୋଲି କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ। ମ୍ୟୁନିସିପାଲିଟି ନିର୍ବାଚନର ମେନଲି 3ଟି ଷ୍ଟେଜ୍ ଥାଏ। ଗୋଟେ ଡିଲିମିଟେସନ ଅଫ ୱାର୍ଡସ୍ ଆଣ୍ଡ ରିଜର୍ଭେସନ ଅଫ ସିଟ୍ସ, ନେକ୍ସଟ ହେଲା ପ୍ରିପାରେସନ ଅଫ ଇଲେକ୍ଟ୍ରାଲ ଲୋନ୍ ଆଣ୍ଡ କଣ୍ଡକ୍ଟ ଅଫ ଇଲେକ୍ସନ। ଡିଲିମିଟେସନ ଅଫ ୱାର୍ଡସ୍ ଆଣ୍ଡ ରିଜର୍ଭେସନ ସିଟ୍ସଟା ଯେଉଁଟା ଗଭର୍ଣ୍ଣମେଣ୍ଟର ଜୁରିଡିକ୍ସନ ଭିତରେ ଆସୁଛି ଏବଂ ପ୍ରିପାରେସନ ଅଫ ଇଲେକ୍ଟ୍ରାଲ ଏବଂ କଣ୍ଡକ୍ଟ ଅଫ ଇଲେକ୍ସନ ଏଇଟା ଆମର ଇଲେକ୍ସନ କମିଶନ ପରିଧି ଭିତରେ ଆସୁଛି। ପ୍ରଥମେ ଡିଲିମିଟେସନ ଏବଂ ରିଜର୍ଭେସନ ସରିଲା ପରେ ଇଲେକ୍ସନ କମିଶନ ତାଙ୍କର ପ୍ରୋସେସ ଷ୍ଟାର୍ଟ କରିବେ। ଭୋଟର ଲିଷ୍ଟ ଏବଂ ଇଲେକ୍ସନ କରିବା ପାଇଁ ଆମକୁ ଟୋଟାଲି 4 ମାସ ଭିତରେ ହୋଇଥିଲା। ସଂରକ୍ଷଣ ସୀମାକୁ 64% କରିବା ଜିଦ୍ରେ ସରକାର ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇ ପ୍ରଥମେ ନିରାଶ ହେବା ପରେ ରିଭ୍ୟୁ ପିଟିସନ ବି କରିଥିଲେ, ତେବେ ଏହା ଭିତରେ ତାହା ବି ଖାରଜ ହୋଇଯାଇଛି। ତେବେ ବିରୋଧୀଙ୍କ ଅଭିଯୋଗ, ପୌର ନିର୍ବାଚନକୁ ରାଜ୍ୟ ସରକାର ଜାଣିଶୁଣି ବିଳମ୍ବ କରୁଛନ୍ତି। ଡିଲେ ହେବାର ଏକମାତ୍ର କାରଣ ହେଉଛି ଶାସକ ଦଳର ଭୟ ଥିଲା ଯେ ପୌରାଞ୍ଚଳ ଗୁଡ଼ିକରେ ତାଙ୍କର ଶାସନ ବ୍ୟବସ୍ଥା ଯେଉଁଭଳି ଭାବରେ ଚାଲିଛି ଆଜି ଓଡ଼ିଶା ସାରା, ପୌରାଞ୍ଚଳ ଗୁଡ଼ିକରେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ଏଇଟା ହିଁ ପ୍ରାଥମିକତା ଥିଲା ଯେଉଁଥିରେ କି ତାଙ୍କର ଭୟ ସୃଷ୍ଟି ହୋଇଥିଲା ଏବଂ ସେ ଭୟ ଦୃଷ୍ଟିରୁ ସେ ଘୁଞ୍ଚାଇ ଚାଲିଥିଲେ। 2019 ନିର୍ବାଚନ ପୂର୍ବରୁ ହେବାକୁ ଥିବା ପୌର ନିର୍ବାଚନ ଆଜି ପର୍ଯ୍ୟନ୍ତ ବି ହୋଇପାରିନି, ହେଇଗଲାଣି, ଡ୍ୟୁ ହେଲାଣି ନିର୍ବାଚନ, ପୌରସଭା ନିର�ବାଚନର ଡ୍ୟୁ ବହୁତ ଦିନ ହେଲାଣି, କରାଯାଇ ନାହିଁ, କାହିଁ କରାଯାଇନି କୋଭିଡ ଯେଉଁ ଇଏରେ, ଆ ଭିତରେ ତ ପୁଣି ଜେନେରାଲ ଇଲେକ୍ସନ ବା ଉପନିର୍ବାଚନ ସବୁ ହେଲା, ଏବେ ଆସିଲାଣି ସୁଯୋଗ ଆସିଲା, ଏବେ କରିବେ। ସୁପ୍ରିମକୋର୍ଟ ଯାହା ଡିସିସନ ଦେଇଛି ସେହି ଅନୁସାରେ ମୋର ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁକରି ପ୍ରକ୍ରିୟା ଅନୁସାରେ ଯାହା କୋର୍ଟର ନିର୍ଦ୍ଦେଶନାମା, କୋର୍ଟର ନିର୍ଦ୍ଦେଶନାମା ଅନୁସାରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ପୁଣି ଆଉ ଥରେ ଯେତେବେଳେ ସୁପ୍ରିମକୋର୍ଟ ଇଏକୁ ଆଉ ଥରେ ମଧ୍ୟ ସେଇଟା ଆସେମ୍ବଲି ହେଇକି ବିଲ୍ ହେବ, ବିଲ୍ ହେଲା ପରେ ଆମେଣ୍ଡମେଣ୍ଟ ହେବ, ଆମେଣ୍ଡମେଣ୍ଟ ହେଲା ପରେ ଯାଇକି ପୁଣି ଆଉ ଥରେ ରାଜ୍ୟରେ 2018 ସେପ୍ଟେମ୍ବର ମାସରୁ ବିଭିନ୍ନ ପୌରାଞ୍ଚଳ ଗୁଡ଼ିକରେ ଶେଷ ହୋଇଥିଲା ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ। 2019 ଫେବୃଆରୀ 13 ତାରିଖ ମଧ୍ୟରେ କଟକ ଓ ଭୁବନେଶ୍ୱର ମହାନଗର ନିଗମ ସମେତ ରାଜ୍ୟର 93ଟି ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରିଯାଇଛି। ଅତାବିରା ଓ ହିନ୍ଦଳ ଏନ୍ଏସିର କାର୍ଯ୍ୟକାଳ 2023 ସରିବ। ବାଲିଗୁଡ଼ା ଓ ଚମ୍ପୁଆ ଏନ୍ଏସିର କାର୍ଯ୍ୟକାଳ ଫେବୃଆରୀ 2021 ସରିବ। ବାକି ରାଜ୍ୟର 110ଟି ପୌରାଞ୍ଚଳରେ ଜନପ୍ରତିନିଧି ନଥିବାରୁ ପ୍ରଶାସକ ନିଯୁକ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।